ଦେଖନ୍ତୁ, ଆଜି ଅଛି ଆପଣମାନଙ୍କ ପାଇଁ ସେହି DRDO ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ତରଫରୁ 127 ଭ୍ୟାକେନ୍ସି ଅଛି। ଏଠି ଅଲ୍ ଇଣ୍ଡିଆ ପିଲା ଆପ୍ଲାଏ କରିପାରିବେ। ଏଠି କ'ଣ କ'ଣ ରହିଛି ଇଲିଜିବିଲିଟି, କେମିତି କ'ଣ ଆପ୍ଲାଏ କରିବେ, ସବୁକିଛି କହିବି। ଯଦି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ ଯଦି କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ନା ଆଗକୁ ବହୁତ ଜବ୍ ଅଛି ଆପଣମାନଙ୍କ ପାଇଁ, ଯାହାକି ସର୍ବପ୍ରଥମ ଆପଣ ପାଇପାରିବେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ ଦେଖିବା କ'ଣ ରହିଛି ଇଲିଜିବିଲିଟି, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ ଲେଖିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନ୍, କମ୍ବାଟ୍ ଭେହିକିଲ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ, ଆବାଦି ଚେନ୍ନାଇ ଆପଣଙ୍କ ଅଛି। ସିଲେକ୍ସନ୍ ଅଫ୍ ଏକ୍ସ ITI ଟ୍ରେଡ୍ ଆପ୍ରେଣ୍ଟିସ୍ ଫର୍ ଟ୍ରେନିଂ ଅଣ୍ଡର ଆପ୍ରେଣ୍ଟିସ୍ ଆକ୍ଟ 1961। ଏସେନ୍ସିଆଲ୍ କ୍ୱାଲିଫିକେସନ୍ କହୁଛି ଏକ୍ସ ITI କ୍ୟାଣ୍ଡିଡେଟ୍ ଶୁଡ୍ ହାଭ୍ ପାସ୍ଡ ଆଉଟ୍ ଫ୍ରମ୍ ଇନଷ୍ଟିଚ୍ୟୁଟ୍ ଡ୍ୟୁଲି ବାଇ NCVT ଦ୍ୱାରା ଆପଣ ପାସ୍ କରିବା ଦରକାର। ୱିଥ୍ ମିନିମମ୍ 2 ଇୟର୍ ଡ୍ୟୁରେସନ୍ ଏକ୍ସପେକ୍ଟ କମ୍ପ୍ୟୁଟର ଅପରେଟର ଆଣ୍ଡ ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ, ତା ମାନେ ଫ୍ରେଶର୍ ପିଲାଙ୍କୁ ସେ ମାଗୁଛି। ଟ୍ରେଡ୍ ଭ୍ୟାକେନ୍ସି ମେନ୍ସନ୍ କରିଛି କାର୍ପେଣ୍ଟର COPA, କମ୍ପ୍ୟୁଟର ଅପରେଟର ଆଣ୍ଡ ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ ଅଛି 25 ପଦବୀ। ଡକ୍ଟର୍ମାନେ ଅଛି ମେକାନିକାଲ 8 ପଦବୀ, ଇଲେକ୍ଟ୍ରିସିଆନ୍ ଅଛି 22 ପଦବୀ, ଇଲେକ୍ଟ୍ରୋନିକ୍ସ ଅଛି 3 ପଦବୀ, ଫିଟର୍ ଅଛି ଆପଣଙ୍କର 35, ମେକାନିକ୍ସ ଅଛି 12, ମେକାନିକ୍ ଅପରେଟର ଅଛି ଆପଣଙ୍କ 8, ଟର୍ନର ଅଛି 6 ଏବଂ ୱେଲ୍ଡର ଅଛି 6। ମୋଟର ଅଛି 127 ପଦବୀ ଅଛି। ଆଉ ଷ୍ଟାଇପେଣ୍ଡ 1 ଇୟର୍ ପ୍ରଥମ ବର୍ଷ ଆପଣ ପାଇବେ 10,000 ପାଇବେ, ଏବଂ କେବଳ କାର୍ପେଣ୍ଟର ପାଇଁ ପାଇବେ, କାର୍ପେଣ୍ଟର COPA ବା ୱେଲ୍ଡର ପାଇଁ, ଏବଂ ଯେଉଁମାନେ ଅଦର ପୋଷ୍ଟ ବା ଅଦର ଟ୍ରେଡ୍ ରହିଲା ସେ ପାଇବେ 11,552 ଟଙ୍କା ପାଇବେ ଷ୍ଟାଇପେଣ୍ଡ ଫର୍ ଡ୍ୟୁରେସନ୍ ଅଫ୍ ଟ୍ରେନିଂ 1 ଇୟର୍ ପାଇଁ। କେମିତି ଆପ୍ଲାଏ କରିବେ, ଆପ୍ଲାଏ ୱେବସାଇଟ୍ ହେଉଛି http://rac.gov.in। ଆପଣ କେବଳ 30 ପଡ଼ିବ, ଏବଂ ଯେଉଁମାନେ ଏସ୍ସି ଏସ୍ଟି ଅଛନ୍ତି ସେମାନଙ୍କ ପାଇଁ ଟୋଟାଲ୍ ଫ୍ରି ଅଛି। ଇଣ୍ଟିମେଟିଙ୍ଗ ଦ ଡେଟ୍ ଟାଇମ୍ ଭେନ୍ୟୁ ୱିଲ୍ ସେଣ୍ଡ ଥ୍ରୁ ରେସ୍ପେକ୍ଟିଭ୍ ଇମେଲ୍, ଆପଣଙ୍କ ଇମେଲ୍ ବା ମୋବାଇଲ୍ ନମ୍ବର ଆପଣଙ୍କୁ ମେସେଜ୍ ଦିଆଯିବ। କ୍ୟାଣ୍ଡିଡେଟ୍ ୱିଲ୍ ରିକ୍ୱାର୍ଡ ଟୁ ପ୍ରଡ୍ୟୁସ୍ ଅରିଜିନାଲ୍ ସାର୍ଟିଫିକେଟ୍, TC, ମାର୍କସିଟ୍, କମ୍ୟୁନିଟି ସାର୍ଟିଫିକେଟ୍, ଯାହା ବି ଆପଣଙ୍କ ଅଛି ସବୁ ଆଇଡ଼ି ପ୍ରୁଫ୍ ସବୁ ଆପଣ ଆଣିକି ଆସିଥିବେ। ଡେଟ୍ ରହୁଛି ଆପଣଙ୍କର 15 ଫ୍ରମ୍ ଦ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ ଏଠି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଅଛି ଆପଣଙ୍କର, ସେଇ ଡେଟ୍ରୁ ଆପଣଙ୍କ 15 ରହୁଛି ଆପ୍ଲାଏ କରିବା ଟାଇମ୍, କ୍ଲୋଜିଂ ଡେଟ୍ ରହୁଛି ଆପଣଙ୍କର। ବାକି ଦେଖନ୍ତୁ ଯାହା ବି ରହିଲେ ଆପଣ ଦେଖନ୍ତୁ, ଆପ୍ରେଣ୍ଟିସ୍ ୱିଲ୍ ନଟ୍ ବି ପ୍ରୋଭାଇଡ଼ ଏନି କ୍ୱାର୍ଟର୍ସ, ହଷ୍ଟେଲ୍, ଆକୋମଡେସନ୍ ବାଇ ଦିସ୍ ଏସ୍ଆର୍ଆଡ଼ମିନିଷ୍ଟ। ଆପଣ କେବଳ କୌଣସି ଆପଣ ଫାସିଲିଟି ଦିଆଯିବନି, ହଷ୍ଟେଲ୍ ହେଉ ବା ଆପଣଙ୍କର ଯିବା ଆସିବା ଖର୍ଚ୍ଚ କିଛି ଦେବେ ନାହିଁ, କେବଳ ଆପଣଙ୍କୁ ଇଣ୍ଟରଭ୍ୟୁ ଯିବାକୁ ନିଜେ ବନ୍ଦ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି 15 ରହୁଛି, ଷ୍ଟାର୍ଟିଂ ଡେଟ୍ରୁ ରହୁଛି 15 ଆପ୍ଲାଏ କରିବା ଟାଇମ୍। ବାକି ଯାହା ବି ହେଲେ ଡାଉଟ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି। ଏଇଟା ହେଉଛି ଅଲ୍ ଇଣ୍ଡିଆ ରହୁଛି, ଆପଣଙ୍କ ସବୁ ଷ୍ଟେଟ୍ ପିଲା ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣ ଇଲିଜିବିଲିଟି କ୍ରାଇଟେରିଆ ମ୍ୟାଚ୍ କରୁଛି ଦେନ୍ ଆପଣ ଆପ୍ଲାଏ କରନ୍ତୁ।